ବିନୟ ଗୋଟିଏ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ। ସେ କମ୍ପାନୀ କାମରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରତିଦିନ ଯାଉଥିଲେ। ଥରେ ଅଚାନକ ବିନୟର ମାଲିକ ବିନୟକୁ କହିଲେ, ଶୁଣ ବିନୟ, ଦାରିଙ୍ଗବାଡ଼ିରେ ଆମର ବହୁତ କ୍ଲାଏଣ୍ଟ ଅଛନ୍ତି। ତୁମେ ସେଠାକୁ ଯାଇ ସେମାନଙ୍କର ସବୁ ଇନ୍ସୁରାନ୍ସ ଅପଡେଟ୍ କରିଦେବ। ହଁ, ଆଉ ଗୋଟିଏ କଥା, ସେଠାରେ ତୁମକୁ ଗୋଟେ ମାସ ରହିବାକୁ ପଡ଼ିବ। ତେଣୁ ନିଜର ଆବଶ୍ୟକ ଜିନିଷ ସବୁ ନେଇଯିବ। Yes sir. ବିନୟ ଚିନ୍ତା କଲେ, ସେଠାରେ ମୋତେ ଗୋଟେ ମାସ ରହିବାକୁ ପଡ଼ିବ। ମୁଁ ମୋ ଫ୍ୟାମିଲିକୁ ସାଥିରେ ନେଇଗଲେ ସେମାନେ ବି ଦାରିଙ୍ଗବାଡ଼ି ବୁଲି ଆସିବେ। ତା ପରଦିନ ସକାଳୁ ବିନୟ ତାଙ୍କ ସ୍ତ୍ରୀ ରେଣୁଙ୍କ ସହ ବାହାରି ପଡ଼ିଲେ ଦାରିଙ୍ଗବାଡ଼ି। ଶୀତ ଦିନ, ପାହାଡ଼ିଆ ଜାଗା, ଭାରି ଥଣ୍ଡା ଲାଗୁଥାଏ। ସେଠାରେ ସେମାନେ ସନ୍ଧ୍ୟାବେଳକୁ ପହଞ୍ଚିଗଲେ। ବିନୟ ପ୍ରତିଦିନ ସକାଳୁ ଇନ୍ସୁରାନ୍ସ କାମରେ ବାହାରକୁ ଚାଲିଯାଆନ୍ତି। ଏଣେ ରିନୁ ଦେବୀ ଘରେ ଏକା ବସି ବସି ବୋର୍ ହେଇଯାଆନ୍ତି। ଏମିତି 3-4 ଦିନ ପରେ ରିନୁ ଦେବୀ ଘରୁ ବାହାରକୁ ବାହାରି ସେଠାକାର ପ୍ରାକୃତିକ ଦୃଶ୍ୟ ଦେଖୁଥାନ୍ତି। ହଠାତ୍ ତାଙ୍କର ନଜର ପଡ଼ିଲା ଗୋଟେ ଛୋଟ ପିଲା ଉପରେ, ଯେମିତି ସେ ତାଙ୍କୁ ଲୁଚିକି ଦେଖୁଛି, ହେଲେ କିଛି କହୁନଥାଏ। ବିନୟଙ୍କ ସ୍ତ୍ରୀ ମନେ ମନେ ଭାବୁଥାନ୍ତି, ଏତେ ରାତିରେ ଏ ପିଲାଟି ଏଠି କ'ଣ କରୁଛି? ଛାଡ଼ ମୁଁ, ବାହାର ଜାଗାରେ ଏତେ ଚିନ୍ତା କରିବାଟା ଠିକ୍ ନୁହେଁ। ଏମିତି 3 ଦିନ ଯାଏଁ ପିଲାଟିକୁ ରିନୁ ଦେବୀ ଠିକ୍ ସେହି ଗୋଟିଏ ଜାଗାରେ ଠିଆ ହେବାର ଦେଖିଲେ। ତେଣୁ ତାଙ୍କ ମନରେ ସନ୍ଦେହ ହେଲା। ସେ ପିଲାଟିକୁ ଡାକିଲେ, ହେଲେ ସେ କୌଣସି ଜବାବ ଦେଲାନି। ତେଣୁ ରିନୁ ଦେବୀ ନିଜେ ପିଲାଟିକୁ ପାଖକୁ ଗଲେ, କିନ୍ତୁ ସେ ସେଠାରେ ପହଞ୍ଚିବା ମାତ୍ରେ ପିଲାଟି କୁଆଡ଼େ ଚାଲିଗଲା ଯେ ସେ ଆଉ ଦେଖିପାରିଲେ ନାହିଁ। ପିଲାଟିକୁ ଖୋଜି ଖୋଜି ରେଣୁ ଦେବୀ ଆଗକୁ ଚାଲିଥାନ୍ତି। କିଛି ବାଟ ପରେ ଆଉ ଗୋଟିଏ ଘର ଦେଖାଗଲା। ସେଠାରେ ବିନୟଙ୍କ ସ୍ତ୍ରୀ ଦେଖିଲେ ଘର ଆଗରେ ଜଣେ ସ୍ତ୍ରୀ ଲୋକ ଠିଆ ହୋଇଥାନ୍ତି। ସେଠାରେ ଦୁହେଁ ଦୁହିଁଙ୍କର ପରିଚୟ ଦେଇ କଥାବାର୍ତ୍ତା ହେଲେ। ସେଦିନର ସୂର୍ଯ୍ୟ ଅସ୍ତ ହେଲେ, ରାତି ହେଲା। ବିନୟ ଓ ତାଙ୍କ ସ୍ତ୍ରୀ ଖାଇ ପିଇ ଶୋଇଥାନ୍ତି। ହଠାତ୍ ବାହାର ପଟୁ କେହି କବାଟ ବାଡ଼ାଇଲା। ଦୁହେଁ ଚିନ୍ତା କଲେ, ବୋଧେ ଜୋରେ ପବନ ଯୋଗେ ଏମିତି ଶବ୍ଦ ହେଉଛି। ସେମାନେ ଅଳ୍ପ କିଛି ସମୟ ରେଷ୍ଟ କରିଥିବେ। ପୁଣି କବାଟ ଶବ୍ଦ କଲା, ଆଉ ବାହାର ପଟୁ କେହି ଜଣେ ଛୋଟ ପିଲା କହିଲା, କବାଟ ଖୋଲ, ଦୟାକରି କବାଟ ଖୋଲ। ଏଥର ବିନୟଙ୍କ ସ୍ତ୍ରୀ ଚିନ୍ତା କଲେ, ବୋଧେ ଏ ଡାକ ସେହି ପିଲାର ଯାହାକୁ ମୁଁ ପ୍ରତିଦିନ ଗଛ ମୂଳରେ ଦେଖେ। ତାଙ୍କ ମନରେ ଦୟା ଆସିଲା। ସେ କବାଟ ଖୋଲିବା ପାଇଁ ଯାଉଥାନ୍ତି, ଠିକ୍ ସେହି ସମୟରେ ଫୋନର ରିଙ୍ଗ ବାଜିଲା। ରେଣୁ କବାଟ ଖୋଲିବା ପୂର୍ବରୁ ଫୋନଟିକୁ ଉଠାଇଲେ। ଫୋନରେ ସେହି ସ୍ତ୍ରୀ ଲୋକ ଥିଲେ ଯିଏ ସକାଳେ ଦେଖା ହୋଇଥିଲେ। ସେ କହୁଥିଲେ, ହଁ ଦିଦି, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ରାତିରେ ଯଦି କୌଣସି ପିଲା କବାଟ ବାଡ଼ାଏ ଆଉ କବାଟ ଖୋଲିବାକୁ କୁହେ, ଜମାରୁ ଖୋଲିବନି। ସେ ଗୋଟିଏ ଆତ୍ମା। ଏକଥା ଶୁଣିବା ମାତ୍ରେ ରେଣୁଙ୍କର ଦେହରୁ ଜୀବନ ଛାଡ଼ିଗଲା, ଯେମିତି ତାଙ୍କ ଦେହରେ ଜୀବନ ନାହିଁ। ସେ ଖନେଇ ଖନେଇ କହିଲେ, ହଁ ଦିଦି, ଏବେ ଆମ କବାଟ ସେହି ପିଲା ବାଡ଼ଉଛି, ଆମେ କ'ଣ କରିବୁ? ସେପଟୁ ଜୋରେ ଜୋରେ ସେହି ସ୍ତ୍ରୀ ଲୋକଟି କହୁଥାନ୍ତି, ତୁମେ ଭୁଲରେ କବାଟ ଖୋଲନି। ଯଦି ତୁମେ କବାଟ ଖୋଲିବ, ତେବେ ତୁମ ଶବ କାଲି ପାହାଡ଼ିଆ ଜଙ୍ଗଲ ଭିତରେ ମିଳିବ। ଶୁଣ, ବହୁତ ବର୍ଷ ପୂର୍ବେ ମା ପୁଅ ଦୁହେଁ ଏମିତି ଗୋଟେ ଶୀତୁଆ ରାତିରେ ରହିବା ପାଇଁ ଘର ନ ପାଇ ବାହାରେ ପଡ଼ି ପଡ଼ି ମରିଯାଇଥିଲେ। ଆଉ ସେବେଠୁ ସେମାନଙ୍କର ଅଶାନ୍ତ ଆତ୍ମା ଆଜି ବି ଘୁରି ବୁଲୁଛି। ହଁ ଫ୍ରେଣ୍ଡସ୍, ସେଦିନର ସେଇ ଭୟଙ୍କର ରାତି ଏବେ ବି ବିନୟଙ୍କର ମନରୁ ଲିଭିନି।